ବିଶ୍ୱକପ୍ ଟ୍ରଫି ଉପରେ ପାଦ ଥୋଇଥିଲେ। ବିଶ୍ୱକପ୍ ଜିତିବା ପରେ ଅପମାନ ଦେଇଥିଲେ। ଏବେ ମିଚେଲ ମାର୍ସ ନାମ ନେବେ। କଙ୍ଗାରୁ ଦଳର ବ୍ୟାଟର ପୁରା ଫସିବେ। 2023 ବିଶ୍ୱକପ୍ ଜିତି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ଗତ ରବିବାର ଫାଇନାଲ ମ୍ୟାଚ୍ରେ ଭାରତକୁ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ହାତେଇ ନେଇଥିଲା କଙ୍ଗାରୁ ଦଳ। ହେଲେ ଟ୍ରଫି ଜିତିବା ପରେ ଅଷ୍ଟ୍ରେଲିଆ ଦଳ ଯେଉଁ ଅହଙ୍କାର ଦେଖାଇଥିଲା, ତାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ମନକୁ ଆଘାତ ଦେଇଥିଲା। ଅଷ୍ଟ୍ରେଲୀୟ ଖେଳାଳି ମିଚେଲ ମାର୍ସ ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖି ଫଟୋ ସେୟାର କରିଥିଲେ, ଯାହା ଭାଇରାଲ ହେବା ପରେ ତାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ଭାରତରେ ଖେଳାଯାଇଥିବା ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆ ଚାମ୍ପିୟନ ହେବା ପରେ ଏହି ଦଳର ଔଦ୍ଧତ୍ୟ ସୀମା ଟପିଥିଲା। ବିଶ୍ୱକପ୍ ଟ୍ରଫି ଜିତିବା ପରେ ଡ୍ରେସିଂ ରୁମ୍ରେ ମିଚେଲ ମାର୍ସ ଏକ ସୋଫାରେ ବସି ଚଟାଣରେ ବିଶ୍ୱକପ୍କୁ ରଖି ତା ଉପରେ ଗୋଡ଼ ଥୋଇଥିଲେ। ଆଉ ଏହି ସମୟରେ ସେ ହାତରେ ଏକ ବିୟର ଗ୍ଲାସ୍ ମଧ୍ୟ ଧରିଥିଲେ, ଯାହାର ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ। ଏହି ଫଟୋ ଭାଇରାଲ ହେବା ପରେ ଲୋକେ ଖୁବ୍ ନିନ୍ଦା କରିଥିଲେ। ତେବେ ଏଥିରେ ସବୁଠାରୁ ଅଧିକ ଅପମାନିତ ଅନୁଭବ କରିଥିଲେ ଭାରତୀୟମାନେ, କାରଣ ଏହି ବିଶ୍ୱକପ୍ର ଆୟୋଜକ ଦେଶ ଥିଲା ଭାରତ। ଆଉ ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖି ଭାରତର 140 କୋଟି ଲୋକଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇଥିଲେ କଙ୍ଗାରୁ ଦଳର ଏହି ଖେଳାଳି, ଯାହାକୁ ନେଇ ତାଙ୍କ ନାଁରେ ଥାନାରେ ଏତଲା ହୋଇଛି। ବିଶ୍ୱକପ୍ ଟ୍ରଫିକୁ ପାଦ ତଳେ ରଖି ସେ ଭାରତୀୟଙ୍କୁ ଅସମ୍ମାନ କରିଥିବା ନେଇ ଦିଲ୍ଲୀ ଗେଟ୍ ପୋଲିସ ଷ୍ଟେସନରେ ମିସେଲ ମାର୍ସଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। ଆଲିଗଡ଼ର ସୂଚନା ଅଧିକାର କର୍ମୀ ପଣ୍ଡିତ କେଶବ ମାର୍ସଙ୍କ ବିରୋଧରେ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଆଉ ଏହି ଅଭିଯୋଗ ଆଧାରରେ ମାର୍ସଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୋଗର କପି ପ୍ରଧାନମନ୍ତ୍ରୀ ଏବଂ ଖେଳମନ୍ତ୍ରୀଙ୍କୁ ଦେଇଛନ୍ତି ପଣ୍ଡିତ କେଶବ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ମିସେଲ ମାର୍ସଙ୍କ ଖେଳିବା ଉପରେ ଆଜୀବନ କଟକଣା ଲଗାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମିସେଲ ମାର୍ସ 15 ବଲ୍ରୁ ମାତ୍ର 15 ରନ୍ କରିଥିବା ବେଳେ 2 ଓଭର ବୋଲିଂ କରି କୌଣସି ୱିକେଟ୍ ପାଇନଥିଲେ। ହେଲେ ଦଳ ଟ୍ରଫି ଜିତିବା ପରେ ତାଙ୍କର ଅହଙ୍କାରପୂର୍ଣ୍ଣ ଆଚରଣ ଭଦ୍ରଲୋକଙ୍କ ଖେଳ କୁହାଯାଉଥିବା କ୍ରିକେଟର ସମ୍ମାନରେ ଆଞ୍ଚ ଆଣିଛି। Bureau report, Odisha Bhaskar.